ଚରିଗଲେ ଚାରା, ଚାରା ରୋପଣ ନାଁରେ କୋଟି କୋଟି ଟଙ୍କାର ହେରଫେର, ବନ ବିଭାଗର ବଡ଼ ଅଧିକାରୀ ସମ୍ପୃକ୍ତ ଅଭିଯୋଗ, ଗୋଟିଏ ପରେ ଗୋଟିଏ ଦୁର୍ନୀତିରେ ଛନ୍ଦି ହେବାରେ ଲାଗିଛି ସୁନ୍ଦରଗଡ଼ ବନ ବିଭାଗ। ଚାରା ରୋପଣ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ, ରାଉରକେଲା ଡିଏଫ୍ଓ, ଏସ୍ସିଏଫ୍ ଓ ରେଞ୍ଜରଙ୍କ ନାଁରେ 11 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ଅଭିଯୋଗ। ଡିଏମ୍ଏଫ୍ ଫଣ୍ଡରୁ ଚାରା ରୋପଣ ପାଇଁ ଜିଲ୍ଲାପାଳ ଦେଲେ କୋଟି କୋଟି ଟଙ୍କା, କିନ୍ତୁ କାଗଜ କଲମରେ ଚାରା ରୋପଣ ଦେଖାଇ ଖାଇଗଲେ 11 କୋଟିରୁ ଅଧିକ ଟଙ୍କା। ଦୁର୍ଗାପୁର ପାହାଡ଼ ଉପରେ ଜଳ ସଂରକ୍ଷଣ ପ୍ରକଳ୍ପ ନାଁରେ 4 କୋଟି ଟଙ୍କାର ଦୁର୍ନୀତି ପରେ ଏବେ ସାମ୍ନାକୁ ଆସିଛି ରାଉରକେଲା ମହାନଗର ନିଗମ ଅଞ୍ଚଳର ଚାରା ରୋପଣ ନାଁରେ ପ୍ରାୟ 11 କୋଟିର ଚଳୁ, ଯାହାକୁ ନେଇ ପୁଣି ଥରେ ବିବାଦରେ ପୂର୍ବତନ ପିସିସି ଅଭୟ ପାଠଙ୍କ ବଳରେ ବଳିଆନ ଥିବା ତତ୍କାଳୀନ ରାଉରକେଲା ଡିଏଫ୍ଓ ଓ ଅବସରପ୍ରାପ୍ତ ଏସ୍ସିଏଫ୍। କାଗଜ କଲମ ଖାଲି ମେଣ୍ଟେନ୍ ହେଇଥିବ, ଯେହେତୁ ଡିଏମ୍ଏ ଫଣ୍ଡ ଗୋଟେ 1 କୋଟି ଆସୁଛି, 600 କୋଟି ଟଙ୍କା ଆସୁଛି, ତା ଦେହରେ ଏପଟେ କିଛି ଖର୍ଚ୍ଚ କରିଦେଇକି ଖାଲି ରେକର୍ଡ଼ରେ ଦେଖାଯାଇଥିବ, ଖାଲି ମାନେ 3,500 ଏକର ନୁହଁ, ସେଠି ସେ ଆର ପାଟେ ବି ଆପଣ ଦେଖନ୍ତୁ, ସେଠି 11.5 କୋଟି ଟଙ୍କା ବି ଖର୍ଚ୍ଚ ହେଇ ସେଥିରେ। ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ ମାନେ ଗୋଟେ ଷ୍ଟୋରି ତିଆରି କରାହେଇଛି ଏବଂ ଗୋଟେ ଆକାଉଣ୍ଟଟାକୁ ବାଲାନ୍ସ ସିଟ୍ଟାକୁ ମେଣ୍ଟେନ୍ କରିବା ପାଇଁ ବି ମୋ ମନରେ ଗୋଟେ ଆଶଙ୍କା ଆସୁଛି। ତେଣୁ ଆପଣ ଗୋଟେ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକ ରହିଛି। ଗଛ ଲଗାଇବା ନାଁରେ ଆପଣଙ୍କର ଡିଏମ୍ଏଫ୍ରୁ ଦେଖାଉଛନ୍ତି ଗଛ ଲଗା ହେଇଛି, ଆପଣ ଯଦି ବୁଲି ଆସିବେ ଏବଂ ଆପଣ ଯେଉଁ କହୁଛନ୍ତି ସୁନ୍ଦରଗଡ଼ ପାରିପାର୍ଶ୍ୱିକ ଯେଉଁ ବିକାଶ ଯୋଜନା, ସେଥିରେ ଆପଣଙ୍କର ଦୁର୍ଗାପୁର ପାହାଡ଼ରେ ବିଭିନ୍ନ କଥା ଦେଖାଇଛନ୍ତି, ପୋଖରୀ ଖୋଳିଛନ୍ତି, ଜଳକୁ କେମିତି ସଂରକ୍ଷିତ କରାହେବ ସେ କଥା ଦେଖାଇଛନ୍ତି, ଗଛ ଲଗାଇଛନ୍ତି, 3 ବର୍ଷ ମେଣ୍ଟେନାନ୍ସ ହେଇଛି ବୋଲି ଦେଖାଉଛନ୍ତି। ତ ଏ ସମସ୍ତ ଚିତ୍ରକୁ ଯଦି ଦେଖିବେ ଏଠି ବ୍ୟାପକ ମାତ୍ରାରେ ହରିଲୁଟ ହେଇଛି। ବଢ଼ିନି ରାଉରକେଲା ସହରାଞ୍ଚଳର ପରିଧି, କିନ୍ତୁ ପ୍ରତ୍ୟେକ ବର୍ଷ ବଢ଼ୁଛି ଚାରା ରୋପଣର ପରିସୀମା। 2020ରୁ 2021 ମଧ୍ୟରେ କେବଳ ରାଉରକେଲା ସହରାଞ୍ଚଳରେ ଚାରା ରୋପଣ ନାଁରେ 4ଟି ପର୍ଯ୍ୟାୟରେ ଖର୍ଚ୍ଚ ହୋଇଛି 11.54 କୋଟିରୁ ଅଧିକ ଟଙ୍କା, କିନ୍ତୁ ଆଶ୍ଚର୍ଯ୍ୟ, ଚାରା ରୋପଣ ହୋଇଥିବା ସ୍ଥାନର ଅଧିକାଂଶ ଜାଗାରେ ଚିହ୍ନବର୍ଣ୍ଣ ନାହିଁ। କେବଳ ଏତିକି ନୁହଁ, ଚାରା ସୁରକ୍ଷା ପାଇଁ ଖର୍ଚ୍ଚ ହୋଇଛି 1 କୋଟି ଟଙ୍କା। ହେଲେ ଚାରା ନଷ୍ଟ, ଗାଈଗୋରୁ ଖାଇନେଇଥିବା ଭଳି ବିଭିନ୍ନ ବାହାନା ଦେଖାଇ ହାତ ଝାଡ଼ି ଦେଇଛନ୍ତି ବନ ବିଭାଗ ଅଧିକାରୀ। ଏପରିକି ଚାରା ରୋପଣ ସ୍ଥାନରେ ଯୋଜନାବଦ୍ଧ ଭାବେ ନିଆଁ ଲଗାଇଥିବା ଅଭିଯୋଗ ହୋଇଥିଲା। ରାଉରକେଲା ବନଖଣ୍ଡରେ ଭିଜିଲାନ୍ସ ତଦନ୍ତ ହେବ, ତେବେ ଏଠୁ ମଧ୍ୟ ପାଠକ ଭଳିଆ ଲୋକ ସବୁ ବାହାରିବେ। 1 କୋଟି ଟଙ୍କା ଏମାନେ ଲୁଟ୍ କରିଛନ୍ତି, କେବଳ ଡିଏମ୍ଏଫ୍ ଫଣ୍ଡ ନୁହନ୍ତି, କାମ୍ପା ପଇସା କୁହନ୍ତୁ, ଅନ୍ୟାନ୍ୟ ପଇସା କୁହନ୍ତୁ, ସରକାରୀ ଅନୁଦାନ କୁହନ୍ତୁ, 1 କୋଟି ଟଙ୍କା ଏମାନେ ଚାରା ରୋପଣ ନାଁରେ ଏମାନେ ଲୁଟିଛନ୍ତି, ବିକାଶମୂଳକ କାମ ନାଁରେ ଲୁଟିଛନ୍ତି। ଇଏ ସମସ୍ତ କଥାର କାଳ ବିଳମ୍ବ ନକରି ତୁରନ୍ତ ଭିଜିଲାନ୍ସ ତଦନ୍ତ ଆରମ୍ଭ ହେବା ଦରକାର। ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ କାମ କରୁଛି ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଭିଜିଲାନ୍ସ? କାହା ସୁରକ୍ଷାରେ ଜଙ୍ଗଲ ବିଭାଗର ଦୁର୍ନୀତିଗ୍ରସ୍ତ ଅଧିକାରୀ? ଡିଏମ୍ଏଫ୍ ଫଣ୍ଡର ଦୁର୍ନୀତି ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତ ସୁନ୍ଦରଗଡ଼ ଜିଲ୍ଲାପାଳ? କ୍ୟାମେରାମ୍ୟାନ୍ ରବି ଦାସଙ୍କ ସହ ଅମିୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।